ଭଏସ୍ ଅଫ୍ ମିଡ଼ିଆ ସୁବର୍ଣ୍ଣପୁର ୟୁନିଟ୍ ତରଫରୁ ମୁଖ୍ୟମନ୍ତ୍ରୀ ଭେଟି ଦାବିପତ୍ର ଜଣାଇଛନ୍ତି। ସୁବର୍ଣ୍ଣପୁର ସହରକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଗସ୍ତ ଅବସରରେ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ନୂତନ ସର୍କିଟ୍ ହାଉସ୍ ଉଦ୍ଘାଟନ କରିଥିଲେ। ସୋନପୁର ସର୍କିଟ୍ ହାଉସ୍ର ବିଭିନ୍ନ ଅନୁଷ୍ଠାନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଭଏସ୍ ଅଫ୍ ମିଡ଼ିଆ ତରଫରୁ ଅଷ୍ଟଚଣ୍ଡୀଙ୍କର ଫଟୋଚିତ୍ର ଦେବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମନ୍ଦିର ମାଳିନୀ ସୋନପୁରର ପ୍ରମୁଖ ଦାବି ମଧ୍ୟରେ ମଡେଲ ବସ୍ ଷ୍ଟାଣ୍ଡ, ରିଙ୍ଗ ରୋଡ୍ କାମ ଏବଂ ସୋନପୁର ମହାବିଦ୍ୟାଳୟ, ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ଦୀର୍ଘ ଦିନରୁ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଏଯାବତ୍ ସରକାରୀ ମାନ୍ୟତା ପାଇନଥିବାରୁ ଶୀଘ୍ର ଏହା ଉପରେ ବିଚାର କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ବନ୍ଦୋବସ୍ତ କରିବା ପାଇଁ ଭଏସ୍ ଅଫ୍ ମିଡ଼ିଆର ସଭାପତି ସନ୍ତୋଷ ମିତ୍ରଙ୍କ ନେତୃତ୍ୱରେ ଭାସ୍କର ଦାସ, ରଞ୍ଜନ ହୋତା, ଶଶିକାନ୍ତ ସୁନା, ସହଦେବ ମେହେର, ସରୋଜ ପ୍ରକାଶ ପ୍ରଧାନ, ଶେଷଦେବ ବାରିକ, ଉମାକାନ୍ତ ବାଗ, କିଶୋର, ଅସୀମ ନେପାଙ୍କ ସହିତ ସମସ୍ତ ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ସର୍କିଟ୍ ହାଉସ୍ରୁ ସିଧା ରାମେଶ୍ୱର ଷ୍ଟାଡିୟମର ମଞ୍ଚ ପ୍ରାୟ 20,000 ଲୋକ ଏକାଠି ହୋଇଥିଲା ବେଳେ ସଭାରେ ଉଦ୍ବୋଧନ ଦେଇ 323 କୋଟି ଟଙ୍କାରୁ ଉର୍ଦ୍ଧ୍ୱର 56 ଗୋଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣପୁରରୁ ଆବୁ ଖାନଙ୍କ ରିପୋର୍ଟ।